ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବିନା ପିଆଜ ରସୁଣରେ ଆପଣମାନଙ୍କ ସହିତ ଭଲ ରେସିପିଟି ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ଆଜି ବିନା ପିଆଜ ରସୁଣରେ ମୁଁ କୋବି ଚିଲି ବନେଇବି। ପ୍ରଥମେ ଗୋଟେ କୋବିକୁ ଛୋଟ ଛୋଟ ପିସ୍ କରି କାଟିକିନା ଗରମ ପାଣିରେ ହଳଦୀ ଗୁଣ୍ଡ ପକାଇକି 10 ମିନିଟ୍ ମୁଁ ଭିଜେଇକି ରଖିଲା ପରେ ଗୋଟେ ବାଉଲକୁ ଛାଣି ଦେଇଥିଲି। ଏବେ କିଛି ସେଥିରେ ଅଦାର ପେଷ୍ଟ ଦେଲି। ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଲା ପରେ ତାପରେ ପୁଣି କର୍ଣ୍ଣଫ୍ଲାୱାର ଅଳ୍ପ ୟୁଜ୍ କରିଥିଲି। ଆପଣମାନେ କର୍ଣ୍ଣଫ୍ଲାୱାର ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ମୋ ପାଖରେ କର୍ଣ୍ଣଫ୍ଲାୱାର ଥିଲା ତ ମୁଁ କର୍ଣ୍ଣଫ୍ଲାୱାର ଦେଲି। ତାପରେ ଅଳ୍ପ ମଇଦା ମଧ୍ୟ ସେଥିରେ ଦେଇଥିଲି। ମଇଦା ଦେଲା ପରେ ଏଥିରେ କିଛି ଭୁରସୁଙ୍ଗା ପତ୍ର ଆମେମାନେ ଦେବା। ଭୁରସୁଙ୍ଗା ପତ୍ର ଦେଲେ ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ମୁଁ ଭୁରସୁଙ୍ଗା ପତ୍ର ସେଥିରେ କିଛି ଅଳ୍ପ ଦେଲା ପରେ ତାକୁ ଭଲ ଭାବରେ ନା ହାତରେ ଗୋଳେଇ ନେବା, କାହିଁକିନା କୋବିକୁ ଆମେ ପାଣିରେ ଭିଜେଇକି ରଖିଥିଲେ ତ କୋବିରେ ପାଣି ଅଳ୍ପ ଅଛି। ତ ଭଲ ଭାବରେ ହାତରେ ଗୋଳେଇ ଗୋଳେଇ ନେଲେ କ'ଣ ହେବ ନା, ଆମର ଯେଉଁ ମସଲା ଗୁଡ଼ିକ କୋବି ଭିତରେ ଭଲସେ ମିଶି ଯାଇପାରିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଇଛି ତାକୁ। ମସଲା ଗୁଡ଼ିକ ଭଲ ଭାବେ ଆମ କୋବିରେ ମିଶି ଯାଇଛି। ଦେଖନ୍ତୁ, ଭଲସେ ପୁରା ମସଲା ଗୁଡ଼ିକ ମିଶିଛି। ତାକୁ ହାତରେ ଭଲସେ ଏମିତି ଗୋଳେଇବେ। ଏବେ ମୁଁ ଗୋଟିଏ କଢ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଥିଲି ଗ୍ୟାସ୍ରେ। ଏବେ ଆମ ତେଲ ଗରମ ହୋଇସାରିଛି। ଏବେ ଆମେ ଗୋଟେ ଗୋଟେ କରିକିନା କୋବି ସେଥିରେ ଛାଣିବା ପାଇଁ ପକାଇବା। ଏକା ଥରକେ ଆପଣମାନେ ପକାଇବେନି, କାହିଁକିନା ସେ ପୁରା ଜଡ଼ିକିନା ରହିଯିବ, ଭଲସେ ଛାଣି ହେବନି। ଗୋଟା ଗୋଟା କରି ଏମିତି କୋବିକୁ ପକାଇଲେ ଭଲସେ ଛଣା ହେବ କ୍ରିସ୍ପି ହେଇକିନା। ଦେଖନ୍ତୁ, ଏବେ ମୁଁ ଏବେ ଗୋଟା ଗୋଟା କରି କୋବି ଗୁଡ଼ାକ ଅଳ୍ପ ପକାଇ ଦେଇଛି। କିଛି ସମୟ ପରେ ଆମେ କୋବିକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣିବା, କାହିଁକିନା ଫ୍ଲେମ୍ ଅଧିକ ହେଲେ କୋବି ଆମ ଗୁଡ଼ିକ ଉପରୁ ଅଧିକ ମାତ୍ରାରେ ପୋଡ଼ିଯିବ, କିନ୍ତୁ ଭିତରେ ହେବନି। ତ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଛାଣିବା। ଏବେ ଦେଖନ୍ତୁ, କିଛି ସମୟ ପରେ ମୋର କୋବି ହେଇ ଆସିଲାନି, ପୁରା ଭଲସେ ହେଇଯାଇଛି। ଏବେ ତାକୁ ଆମେ ଛାଣି ଆଣିବା। ଏମିତି ଆମେ ଯେତିକି କୋବି ଥିଲା ସବୁ ଥରକରେ ତ ଛାଣିବାନି, ଅଳ୍ପ ଅଳ୍ପ କରି ଏମିତି ସବୁ ଛାଣି ଆଣିବା। ଦେଖନ୍ତୁ, ମୋର କୋବି ଏବେ ଛଣା ହେଇସାରିଛି। କେତେ କ୍ରିସ୍ପି ବନିଛି ଦେଖନ୍ତୁ। ଏଥିରେ ଆମେ କୌଣସି ବି କଲର୍ ୟୁଜ୍ କରିନେ, ସେଥିରେ ବି ଏତେ ବଢ଼ିଆ ଭଲସେ ଦିଶୁଛି, ଦେଖିପାରୁଥିବେ ଆପଣମାନେ। ତାପରେ ସେ ସେମ୍ କଢ଼େଇରେ କିଛି ତେଲ ଆମେ କାଢ଼ି ନେଇ ଅଳ୍ପ ତେଲରେ ପ୍ରଥମେ ଅଦା ପକାଇବା। ମୁଁ ଅଦା ଗୁଡ଼ିକ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତାପରେ ପ୍ରଥମେ ଅଦା ପକାଇଲି। ଅଦା ପକାଇ ସାରିଲା ପରେ ଆଉ ଆଉ ସବୁ ଆମେ ୟୁଜ୍ କରିବା, କାହିଁକିନା ଅଦା ପୂର୍ବରୁ କିଛି ବି ମସଲା ପକାଇଲେ ଅଦା ଆମର ହେଇନଥିବ, ସେ ମସଲା ଗୁଡ଼ିକ ପୋଡ଼ିଯାଇଥିବ। ତ ପ୍ରଥମେ ଆମେ ତେଲରେ ଅଦା ପକାଇବା। ତାପରେ ମୁଁ କିଛି ଅଳ୍ପ ଭୃସୁଙ୍ଗା ପତ୍ର ମଧ୍ୟ ତେଲରେ ପକାଇଲି, ଭଲ ବାସ୍ନା ଆସିବ। ତାପରେ ମୁଁ ଜିରାକୁ ଏଠି ଦେଇଛି। ଜିରା ଆମେ ପ୍ରଥମେ ଦେବାନି, କାହିଁକିନା ଜିରା ଆମର ହେଇନ ଅଦା ହେଇନଥିବ, ଜିରା ଆମର ପୋଡ଼ି ଯାଇଥିବ। ତ ଅଦା ପକାଇ ସାରିଲା ପରେ ହିଁ ଆମେ ଜିରାକୁ ୟୁଜ୍ କରିବା। ତାପରେ ଦେଖନ୍ତୁ, ମୁଁ କିଛି କ୍ୟାପ୍ସିକମ୍କୁ, ରେଡ଼୍ କଲର୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କଲର୍ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି ପ୍ଲେଟ୍ରେ। ଏବେ